କହିଲି ଯାହା ତୁ କହିଲି ତୋର କାହିଁ ରିନ୍ଧା ହେଲା ବେ କହିଲି ମୋ ତାଙ୍କର ସାଙ୍ଗମାନେ ବାହା ଦିନ ଥର ମା ହେଇଗଲି ତାପରେ ମୋ ଜଗନ ଘରେ ଖାଲି ତାଲା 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 ଆଉ ସେ ରସିକ ବୁଢା ଆଉ ସେ ରସିକ ବୁଢା ଡେଲି ମତେ କହୁଛି ଆଉ ସେ ପ୍ରେମ ଭାଇ ଡେଲି ମତେ ଆଖି ମାରୁଛି ହେଲେ କଣ ହବ ମୋ କପାଳ ତ ଫାଟା ଏ କଥାରେ ନାଇଁ ବାଡ଼ିରେ ପଡ଼ିଛି ନାଉବନ ମୋର କରୁଛି କହିଛି ନାଗିଅ ଯେ ଦିନ ପରେ ଏଇ ଚିପାଧନ୍ଦାକୁ ପାଇଛି ମନ ଇଚ୍ଛା ଚିପିବି ଯାହା ପାଖେ ନାଗିବ କେରେ କେରା କରି ଗପିବି ଯାଉଛି ନମ୍ବରଟା ମଗେଇ ଦେବି ହେରା କିରା କେତେ ଖଟିବ କିରା ସାହୁକାର କଲେ ମୋବାଇଲା ସେଇଦିଅ ପ୍ରଭୁ ମୋରି ଉପରେ ଟିକେ କରୁଣା କର ପ୍ରଭୁ ମୋରି ଉପରେ ଟିକେ କରୁଣା କର ହାଲୋ ହାଲୋ ମନୁ କହିଲେ ହନୁ ଶୁଭିବ କିରା ନାଁଟା ଟିକେ ଚେଞ୍ଜ କରିଦବା ନା ହାଲୋ ହଲୁଛି ହଲୁଛି ମୁଁ ଇଏ କହୁଛି ଇଏ ମାନେ ମିଥୁନୁ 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 ଚକ୍ରବର୍ତ୍ତୀ ମିଥୁନ ଚକ୍ରବର୍ତ୍ତୀ ବ୍ୟାଚଲର ଘରେ କେହି ନାହାନ୍ତି ଜମାରୁ ଏକା ଟେବୁଲ ବେଦ ସବୁ ପଡିଛି ଫାଙ୍କା ମୁଁ ବି ଏକା ଏକା ବଢିଆ ସୁବିଧା ହଉ ତମେ ଏକାକୁ ମୁଁ ଏକା କବାଟ ଖୋଲିକି ମାରିବା ଚୌକା ଛକା ହାଲୋ ହଲୁଛି ହଲୁଛି ତମ ନାଁଟା କଣ ଯାଶା ମୁଁ ଯଦି ମଞ୍ଚୁରା କରି କହିଦେବି ମା ତା ହାତରୁ ଖସିଯିବ କେମିତି କଣ ମିଛ ଖାଇ ଘାଣ୍ଟି ଦେବି ନା ହାଲୋ ହଲୁଛି ହଲୁଛି ମୋ ନାଁ ହଉଛି ମଲ୍ଲିକ ମାନେ ମଲ୍ଲିକା ସେରାବତ କିରା ତ ମୋ ନାଁ ମଲ୍ଲିକା ସେରାବତ ହଁ ମି ଆମି ଚନ୍ଦାମି ଆମି ଚଲାମି ଆମା ଗୌକୁମା ଓଡ଼ିଆ ନେହି ଆତା ତେଲୁଗୁ ମିଥୁନ ଚକ୍ରବର୍ତ୍ତୀ କୁହ ତମେ ଏବେ କଣ କରୁଛ ମୁଁ ଏବେ ଏତା ଅଛି ମାର୍କେଟିଂ ଡିରେକ୍ଟର ଅଛି ମାସକୁ ୩୦,୦୦୦ ଦରମା ୩୦,୦୦୦ ଟଙ୍କା ଦରମା ଆଚ୍ଛା ତମ ମାର୍କେଟ ସବୁ କଣ କଣ ମିଳେ କହିଲ ଆମ ମାର୍କେଟରେ ଓନ୍ଲି ଲେଡିଜଙ୍କର ବ୍ରାଏ ମିଳେ ସେଇଟା କଣ ସେଇଟା ତମେ ବୁଝିପାରୁନ ନା ଭିତରକୁ ନେଲାଠୁ ବୁଝିବ ସେଇଟା ହଉଛି ଝିଅ ପିଲାମାନଙ୍କର ଭିତର ଅବସ୍ଥା ମୋତେ ଟଙ୍କା ଖର୍ଚ୍ଚ କିଣିବାକୁ ପଡିବନି ଆଉ ବିଲକୁଲ ଟଙ୍କା ପାଖରେ ମାଗରେ ଫିଙ୍ଗି ପକେଇବ ହାଲୋ ହଲୁଛି ହଲୁଛି ମୋ ପାଇଁ ସେଇ ଦୂରରେ କିଣିଦେଲେ ହଁ ପାଖକୁ ଆସିଲେ ସିନା କିଣିବି ଇଏ ତମ ସାଇଜ କେତେ ମାନେ ବର୍ତ୍ତମାନ ଫୋନ ରଖୁଛି ମଣିଷ ଘଣ୍ଟେ ହେଲା ଗପି ଗପି ବଡିକୁ ମୋର ହିଟ କରିସାରିଲଣି ଫଳ ନାହିଁ କି ଝୋଳ ନାହିଁ କିଛି ବି ଚାଖିବାକୁ ଦେଲ ନାହିଁ ମୁଁ ତ କେବେଠୁ ନେବି ନେବି ବୋଲି କହୁଛି ତମେ ତ ଜମା ଦଉନ ଦଉନ ସେଇ ଆଖି ସେଇ ଓଠ
ମଝିଟା ଟିକେ ଚେଞ୍ଜ ହୋଇଯାଇଛି, ନାକଟା ଟିକେ ନମ୍ବି ଯାଇଛି ତ Let's go!
ଭଲ ମଞ୍ଜୁ ନା କବାଟ ଦେଖି ଦେଇଛି ନହେଲେ ଘର ଭିତରେ କୁକୁର ବସିଯିବ ମଞ୍ଜୁ ହ୍ୟାଲୋ ମଞ୍ଜୁ ତତେ କଣ ଡାକୁଛି କଣ ଶୁଭୁନି ନାଇଁ ନାଇଁ ମୋ ମା ଆଇବି ନା ମୁଁ ଡାକୁଛି କାରଣ ମୁଁ ଡାକିଲା କି ମୋର କୋଣ ହେଇଗଲାରେ ତୁ ଜମା କଣ ଖୋଲୁନୁ ନାଇଁ ନାଇଁ ଛୁଆ ମାରିବି ତାପରେ ତୁ ଜାଣିବୁ ତାପରେ କାହାକୁ ଡାକୁଥିଲି ହଁ ମତେ ଭୋକ ଲାଗିଲାଣି କହିଲୁ ଖାଇବାକୁ ଆଣିବୁ କୋଠି କୋଠି ଆଣୁଥିଲ କି ଗାରା ପୋଡି ଯାଉଛି ନାଇଁ ନାଇଁ ପରିବା ବିଲରେ ବିହନ ଉଣୁଥିଲି ଆମର ବହୁତ ପରିବା ବିଲ ତୁ ଜାଣିନୁ ବୋଲି ମୁଁ ବି ଖାଇବାକୁ ଆଣିବୁ ଖାଇବ କହୁନ ହାତ ମାନା କହୁଛି ଡବରି ସିରି ସିରି ହେଇଯାଉଛି ଖାଇବ ମୋ ବି ଉଖୁଡାକୁ ଗାଧୁଆଣି ମୁଁ ଚଳେଇଲି ଉଖୁଡାକୁ ଦୀପିତା ଚାଲୁ ଆମ ଘରେ କି ଆସନ୍ତି ଜାଣିଛ ହାତ ମାନା କହୁଛି ଜାଣି ତ କି ଆସନ୍ତି ମୁଁ ଜାଣିନି ଜାଣି ତ କି ଆସନ୍ତି ମାଇକି କର୍ଣ୍ଣ ମୁଣ୍ଡି ସେଠି ଯାଇ ଜାଣିବୁ ତୁ ଆଉ ପଞ୍ଚରଥର କହୁଛି ମୁଣ୍ଡ ଆମ ଘରେ କି ଆସନ୍ତି ଜାଣିଛ ମୁଁ ଜମା ଜାଣିନି ପଡ଼ିଶା ଘର ଲିଲି ମାଉସୀ ହବେ ତା ପାଖରେ ଆମ ଘରେ ତାର କି କାମ ହେଲେ ମଞ୍ଜୁ ମୁଁ କଣ ପଚାରୁଛି ପରା ଭାଇନା ହଉ ତମେ ରାତିରେ ପୁରା ଭାତ ଖାଉନ ତଳ ଘରେ ସେ ସବୁ ରୁଟି ବେଲୁଥିଲି ତ ତାକୁ ଡାକି ଆଣିଥିଲି ତୁ ପୂଜା ବେଲି ପାରୁନୁ ମୁଁ ଜାଣିନି ହଉ ସେ ଆସୁ ମୁଁ କିଛି କହିବିନି ତୁ ଯାହାକୁ ମୁଁ ବି ଖାଇବାକୁ ଆଣି ଭୋକ ଲାଗିଲାଣି ତମର ଲୁଙ୍କୁଳ ଆଗ କହିଛି ତାକୁ କହିବନି ଆରେ ମୋର ହେଇଗଲେ ନାଇଁ ରବତେ ଖାଲି କହୁତ ମାରିକି ସୁଦ୍ଧା ଗାଲ ଫାଟେଇଦେବି ତାଙ୍କର ସେ ବନ୍ଦ ହେଇଛି ତମା ଖୋଲୁନି ନ ଖୋଲିଲେ ମୁଁ କଣ କହିବି ମୁଁ କିଛି କରିପାରିବିନି ଯାହା କରିବ ଉପରବାଲା ଖୋଲିର କିଛି କହିବନି ତ ଯିବି ତାହେଲେ କେମିତି ନାଗିଅ ଯେ ଯାଉଛି କିଛି କହିପାରୁନି ଯାଉଛି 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 ନା ମନ ପକେଇକି ଉଖୁଡା କୁଟୁଆ ନା ଗୁଆ ଖୁଆନି ନହେଲେ ମୁଁ ଜମା ଖାଇବିନି କହୁଛି ଲିଲି କଣ ତ ଭରି ବାସିନା ହଉଛ ମୁଁ ରସିକ ମହାପାତ୍ର ଘାଣ୍ଟି ଘାଣ୍ଟି ସମସ୍ତଙ୍କର ଫେଣ ବାହାର କରିଦେଇଛି ତମର ବି ମୁଁ ଆଜି ଫେଣ ବାହାର କରିଛି ଆହା କି ସୁନ୍ଦର ତୁମେ ଦିଶୁଛ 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 ବଡ଼ ଠେକି ଦେଖିଲି ବାନ୍ଧ
ପାଖକୁ ଡାକିଲି ତାଙ୍କୁ କଣ ମତେ ଗୋଟେ ଧରେଇ ଦେଲେ ନାନୀଲି ତମେ ହିଁ ମୋ ପାଖକୁ ଆସ ଶ୍ୱଶୁର ପିଲା କିଏ ଧୀରେ ତୁ ହବେ ମୁଁ ପଚାରୁଛି ତୁ ବ୍ରାଜ୍ୟ ମୋ ଘରେ କଣ ତୋର କାମ ମୁଁ ପଚାରୁଛି ବ୍ରା ତୁ ମୋ ଘରେ କାମ ତୋର କଣ ଭୁକ ପକଉଥିଲୁ ତତେ ଆଉ କୋଉଠି ଜାଗା ମିଳିଲାନି ତମ ଘର ଖୋଲା ତ ଆସିଥିଲି ହୁକ ପକେଇବା ଇଏ ତ ପାଇଲା ସବୁ ପକେଇବ ସଦା ସର୍ବଦା ତାର ପଡିଛି ଶ୍ୱଶୁର ପିଲାକୁ ତତେ ଜମା ଛାଡ଼ିବିନି ଡାକିଦେବି ମୁଁ ଭାବୁଛି ମୋ ଛାଇ କାହିଁକି ଦିନକୁ ଦିନ ପତଳା ହେବାର ଲାଗୁଛି ଏଇ ଶଳା ଶ୍ୱଶୁର ପିଲା ରାତିରେ ଆସିକି ଖେଳ କରୁଛି କାଇଁ ନିର୍ମୂଳିତର ବାଟିକି ଦଉନ ଶ୍ୱଶୁର ପିଲାକୁ ତତେ ଜମା ଛାଡ଼ିବିନି କହିଦେବି ଆଜି ସୀତା ତୋ ଉପରେ ବିହନ ବୁଣିଦେବି ହଁ ଏମିତି ଜାଗା ଦେଖିବି ମାରିବି ଧୀରେ ତୁ ପଶିଯିବ ଜମା ଜାଣିପାରିବି କିଛି ମୋର ଟାଇମ୍ ପାଇବନି ମୁଁ ଘାଟ
ଜାଣିଲୁ ମୁଁ ଘାଟି ଘାଟି ସିଧା ଫେଣ ବାହାରକୁ ଯିବି।